पायखाना घर निर्माण नारे ठकई अभियोग। सरकार मलमुक्त ग्राम सृष्टि करने लक्षाधिक टंका खर्च करुछंती, हेले भुआ बुलाउछंती ठिकादार। एभली दुर्नीति होइछि जगत सिंहपुर जिला तीर्तोल ब्लक गोविंदपुर पंचायत रे। ए होछि सही गा जेउठी 40 रु ऊर्ध्व परिवार ग्राम रे बसवास करंती। सरकारंकठु पायखाना घर निर्माणरे लक्षाधिक टंका आणि हिताधिकारीको भुआ बुलाउछन्ति ठिकादार माने। पायखाना घर निर्माणरे अधाघड़ा होइतिबा देखिबाकु मिलछि। केउटी टांकी नाही तो आ केउटी छात नाही, एभली अनेक समस्या देखिबाकु मिलछि गोविंदपुर ग्राम रे। लाटिन तो हाथ चाखने खोली करतेले से बहु कहर आ हाथ खोली तो कर दिसि आ तांको सीटा पर देथले करथिन से आ। ତାପରେ ଅଧା ହେଇଛି ଯେଉଁ ପନ୍ୟା ଉପରେ କୁଣ୍ଡ ନନ୍ଦିଆ ହେଇନି ଉପରେ ସ୍ଲାବ ପଡ଼ିନି ଆଉ ଅଧା କରି ପଳେଇଲେ। ହଁ ଅଧା କରି ପଳେଇଲେ ଆଉ ଏମିତି କେତେ ଜଣଙ୍କର ହେଇଛି? ଇଏ 7-8 ଜଣ ଏଠି ଆମର ହେଇଛି ଆଉ। ଚିଠା ଦେଇଥିଲି, ମୁଁ କହିଲି ଟିକେ ସେମିତି କ'ଣ ଭଲକିରି ତମେ ଖୋଳୁନ, ଉପରେ କ'ଣ ଥୋଇଦେଲା ଏମିତି କରୁଛ, ମୁଁ ଇଟା ଦେଉଛି ଟିକେ ଭଲକିନି କର, ତମେ ମୋତେ ଯେଉଁ ଇଟା କଲା ବେଳେ ମୋତେ ଦେବ, ତମ କାମ ସରିଗଲେ ନା ହଁ ଆମେ ତମକୁ ଦେଇଦେବୁ, ଯେମିତି ସରିଗଲା। ମୁଁ କହିଲି ମୁଁ ଇଟା ଦେଲ ନାହିଁ ନା, ତମର ସେଇଥିରେ କାମ ହେଇଗଲା ଆଉ କ'ଣ ଇଟା ଦେବି, ଏଇଆ କହିଲେ। ମୁଁ ଆଉ ତାଙ୍କ ସାଙ୍ଗରେ ଯୁକ୍ତି କଲି ନାହିଁ, କିଛି କହିଲିନି। ମୁଁ କହିଲି ମୋ ଶ୍ୱଶୁରଙ୍କର ମିଳିଛି, ଶ୍ୱଶୁର ଆଉ କିଛି କିଏ କରୁଥିଲେ ଲାଟିନ୍ ମୁଁ ତାଙ୍କୁ ଚିହ୍ନି ନାହିଁ। ଏହି ଗ୍ରାମକୁ ସ୍ୱଚ୍ଛ ପରିମଳ ତଥା ମଳମୁକ୍ତ ଗ୍ରାମରେ ପରିଣତ କରିବାକୁ ପ୍ରତି ଗରିବ ପରିବାରକୁ ପାଇଖାନା ଯୋଗାଇ ଦିଆଯାଇଥିଲା। ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲା। ପାଇଖାନା ନିର୍ମାଣ ଦାୟିତ୍ୱ ଦୁଇଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୋବିନ୍ଦପୁରର ସାହାଡ଼ା ସୁନ୍ଦରୀ ଓ କିଣାଗିଲ ଗ୍ରାମର ମା ବୁଢ଼ୀ ଜାଗୁଳାଇ ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦିଆଯାଇଥିଲା। ଏହି ଦୁଇ ଗୋଷ୍ଠୀ ନାଁରେ ଜଣେ ଠିକାଦାର ଗୋବିନ୍ଦପୁର ଗ୍ରାମର 40 ଉର୍ଦ୍ଧ ପରିବାରଙ୍କ ନାଁରେ ପାଇଖାନା ନିର୍ମାଣ ବାବଦରେ ଲକ୍ଷାଧିକ ଟଙ୍କା ଉଠାଇ ନେଇଥିବା ବେଳେ ପାଇଖାନାର ନାଁ ଗନ୍ଧ ନାହିଁ। ଗୋବିନ୍ଦପୁର ଗ୍ରାମରେ 40 ଉର୍ଦ୍ଧ ହିତାଧିକାରୀଙ୍କ ପାଇଖାନା ନିର୍ମାଣରେ ଚଞ୍ଚକତା ହୋଇଥିବା ଅଭିଯୋଗ ହୋଇଛି। ଏଇଟା କରିଦେଲେ କହିଲେ ଆମେ ଛତ ପକେଇଦେବୁ ଆଉ ଟାଙ୍କି ଏରିଆ ଦେବୁ, ଆଉ ଟାଙ୍କି ଦେଲେ ନା କିଛି ନାହିଁ, ଏମିତି ପିଆନ ବସେଇ ଦେଇଯାଇଛନ୍ତି ଅଧା କରିକିରି ଆଉ। ଟାଙ୍କି କରୁଛନ୍ତି? ନାଇଁ ଟାଙ୍କି ଫାଙ୍କି ନାହିଁ ନା, ଟାଙ୍କି ଦେଇନାହାନ୍ତି ନା, ଟାଙ୍କି କରିନାହାନ୍ତି। କେମିତି ଯାଉଛ ଏଠି ଲାଟିନ୍? କେମିତି ଯାଉଛ ଲାଟିନ୍? ଆମେ ଯାଉଛୁ ନାଳବନ୍ଧୁ ସାରି। ଯୋଉ ହଜାର ହଜାର ଟଙ୍କା ଖର୍ଚ୍ଚ ହେଲା ଆପଣ ମାନେ ବାହାରକୁ କେମିତି କଣ କରିବୁ ସାର? ଝିଅ ବୋହୂ ଆମେ ସମେ ଯାଉଛୁ, ଆଉ ଆମେ ତ ନାହିଁ ପାଇଖାନା ସୁବିଧା ନାହିଁ, ଏଇ କଲେ ଅଧିକା ଅଧା କରିଦେଇଛୁ। ଆମେ ଧାନ କଟାଇଛୁ, ଆଇଲା ବେଳକୁ ଦିନ ଅଧା ବସେଇ ସାରିଲେଣି, ତଳୁ କ'ଣ ଆଣ ନା? ଆମେ ଛତ ପକେଇଦେବୁ, ଛତ ପକେଇ ପଇସା ଦେବୁ କାହିଁ ସାର? କିଛି ନାହିଁ, ଆଉ ଚତୁର୍ ମାସରେ ଝିଅ ବୋହୂ ଆମେ ସମେ ଯାଉଛୁ ନାଳବନ୍ଧୁ, ଆଉ କ'ଣ କରିବୁ? କାହାକୁ ଜଣେଇଥିଲ? ସବୁ ଜଣେ ସେ ଭାଇକି ଆମେ ଜଣେଇଛୁ। ଲାଟିନ୍ ଏମିତିକା ବସେଇ ଦେଇଗଲେ, ଗୋଟିଏ ହେଉଛି ଇଟା ଦେହରେ କାନ୍ଥ ଉଠେଇଲେ, ଖୋଳିଲେ ନାହିଁ, ତଳକୁ ଖୋଳିଲେ ନାହିଁ, ମନା କଲେ, କହିଲେ ନାହିଁ ଆମେ ଯେତିକି ପଇସା ଆଣିଛୁ ସେତିକିରେ କାମ କରିଦେଇଛୁ। ଆଉ ଆମେ ତ ଏଇଠି ନାଳବନ୍ଧୁକୁ ଦୌଡ଼ିଲୁ ସବୁବେଳେ ଝାଡ଼ା ବସିବାକୁ, ଆଉ ଆପଣ ବସେଇକିରି କିଛି ଲାଭ ନାହିଁ ଆମର, ଆଉ ଟାଙ୍କି ନାହିଁ ନା ଉପରେ ଛାତ ନାହିଁ ନା କିଛି ନାହିଁ, ଆମେ ଝାଡ଼ା ବସିବା, ଖାଲି ପେନ୍ ବସେଇ ଦେଇଗଲେ ଆମେ ଝାଡ଼ା ବସିବୁ। ଦୁଇଟା ଲାଟିନ୍ ଗୋଟାଏ କାନ୍ଥରେ ହେଇଛି? ଗୋଟାଏ କାନ୍ଥରେ କଲେ, କହିଲେ ନାହିଁ, କହିଲେ ହେଉଛି କହିଲେ ପଇସା ଆମେ ଦେଇଦେବୁ ଆଉ ତମକୁ ଛାତ ପକେଇବା ଦେବେ। ଆଉ କେତେ ମାସ ହେଲାଣି ଆସିକି? ବର୍ଷେ ହେଲା ଆଉ। ଆଉ କିଏ ଆସୁ ନା? ଆଉ ଦେଖା ଛୁଆ ନାହାନ୍ତି ଏବେ କଣ ଦାବି କରୁଛନ୍ତି? ଆଉ ସାର ଆମେ କହୁଛୁ ଯେ ଆମେ ଗୋଟେ ପାଇଖାନା ଟିକେ କଲେ ଆମେ ଟିକେ ସୁବିଧାରେ ରହୁ। କଣ ହେଇଛି? ଲାଟିନ୍ ଲାଟିନ୍ ହେବା ପରେ ଆମେ ତ ମନା କଲୁ, ଆମେ ହାତରେ କରିବୁ, ସେମାନେ ଜୋରଜବରସ୍ତି କରିକି ନେଇଯାଇଛନ୍ତି ଆଉ। ଅଧା କରୁଛନ୍ତି? ବ୍ୟବହାର କରୁଛନ୍ତି ନା? ବ୍ୟବହାର ନାହିଁ, ନଳିଆ ମଳିଆ ପଡ଼ିଛି ଆଉ। ଏ ବାବଦରେ କାହାକୁ ଜଣେଇଥିଲେ? ହଁ ଦୁଇଥର ଆସି ଇନକ୍ୱାରୀ ଗଲେଣି, ମ୍ୟାଡ଼ାମ ଦୁଇଥର ଆସି ଦେଖିକି ଆସିଛନ୍ତି, ଇନକ୍ୱାରୀ ଦୁଇଥର ସରିଲାଣି। ଲୋକ ଘରେ ନଥିବା ବେଳେ ସେମାନଙ୍କ ବାଡ଼ିରେ ଜୋର ଜବରଦସ୍ତ ପାଇଖାନା ଘର ନିର୍ମାଣ କରାଯାଇଛି। ଟାଙ୍କି ନିର୍ମାଣ ନକରି ଉପରେ ଖାଲି ପ୍ୟାନ୍ ବସାଇ ଦିଆଯାଉଛି। ଏପରିକି ଦୁଇ ଜଣ ହିତାଧିକାରୀଙ୍କ ପାଇଖାନାକୁ ମଝିରେ ଗୋଟିଏ କାନ୍ଥରେ କରାଯାଇଥିବା ଦେଖିବାକୁ ମିଳିଛି। ପାଇଖାନା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଲକ୍ଷାଧିକ ଟଙ୍କା ଠକି ନେଇ ଠିକାଦାର ଛୁ ମାରିଥିବା ବେଳେ ଲୋକମାନେ ପୂର୍ବପରି ଖୋଲାମେଲା ସ୍ଥାନକୁ ଯିବାକୁ ବାଧ୍ୟ ହେଉଛନ୍ତି। ତିର୍ତ୍ତୋଲ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗ ଯନ୍ତ୍ରୀଙ୍କ ସହ ମିଶି ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ଠିକାଦାର ଲକ୍ଷାଧିକ ଟଙ୍କା ପାଇଖାନା ନିର୍ମାଣ ନାଁରେ ଠକି ନେବା ଘଟଣାରେ ସରପଞ୍ଚଙ୍କୁ ଦାୟୀ କରିଛନ୍ତି ହିତାଧିକାରୀ। ଘଟଣାରେ ମୋର ଭୂମିକା ନାହିଁ ବୋଲି ସରପଞ୍ଚ କହିଥିବା ବେଳେ
ବିଡିଓ ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ପାଇଖାନା ଗୁଡ଼ିକ ଆମର ପଞ୍ଚାୟତ ସ୍ତରୀୟ ନୁହେଁ କି ତା ଦେହରେ ପଞ୍ଚାୟତ ଗ୍ରାମ ପଞ୍ଚାୟତର ଭୂମିକା କିଛି ନାହିଁ। ପାଇଖାନା ସ୍ୱତନ୍ତ୍ର ଗୋଟେ ଆର୍ଡବ୍ଲ୍ୟୁଏସ୍ ସଂସ୍ଥା ଅଛି, ସେଠାକାର ଆର୍ଡବ୍ଲ୍ୟୁଏସ୍ର ଜେଇ ତାର ତତ୍ତ୍ୱାବଧାନରେ ଅଛନ୍ତି। ସେମାନେ ତାଙ୍କର କେଉଁମାନେ ପାଇଖାନା ପାଇବେ ସେ ଆଗରୁ ସବୁ ତାଙ୍କର ଲିଷ୍ଟ ହେଇଛି, ସେ ଲିଷ୍ଟ ଅନୁସାରେ ସେମାନେ ପାଇଖାନା ଦେଉଛନ୍ତି। ପାଇଖାନା ଘର ସେମାନେ ଦେଖିକିରି ସେମାନଙ୍କୁ ତାଙ୍କର ପାଇଖାନା ଗୋଟାକ କ'ଣ 12,000 ବୋଲି ମୁଁ ଜାଣିଛି। ସେ ପାଇଖାନା ଦେଖିସାରିଲା ପରେ ଏବଂ ତା'ର ଆନୁଷଙ୍ଗିକ କାଗଜପତ୍ର ସେମାନେ ପାଇସାରିଲା ପରେ ପାଇଖାନା ବିଲ୍ କରିକି ବେନିଫିସିଆରି ଦେଉଛନ୍ତି। ତା ଦେହରେ ଗ୍ରାମ ପଞ୍ଚାୟତର ଭୂମିକା କିଛି ନାହିଁ କି ସରପଞ୍ଚଙ୍କର ଭୂମିକା ମଧ୍ୟ ନାହିଁ। ସେ ବାବଦରେ ମୋତେ ବିଭାଗ ତରଫରୁ କୌଣସି ନିର୍ଦ୍ଦେଶ ନାହିଁ ଯେ ପାଇଖାନା କେଉଁଠି ଅର୍ଦ୍ଧନିର୍ମିତ ଅଛି ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କ'ଣ କରାଯାଇପାରିବ, ଏ ବାବଦରେ ବି ମୋତେ ବିଭାଗ ତରଫରୁ କୌଣସି ଯେଉଁ ଆପତ୍ତି ଉଠାଇଛନ୍ତି ଗୋବିନ୍ଦପୁର ପଞ୍ଚାୟତବାସୀ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ମୁଁ ଆ ଭିତରେ ପଦକ୍ଷେପ ନେବି ଏବଂ ତଦନ୍ତ ରିପୋର୍ଟରେ ଯାହା ଆସିବ ସେହି ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ତିର୍ତ୍ତୋଲ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଇଖାନା ନିର୍ମାଣରେ ଦୁର୍ନୀତି କରାଯାଇଥିବା ଅଭିଯୋଗ ହେଉଥିବା ବେଳେ ଗୋବିନ୍ଦପୁର ପଞ୍ଚାୟତର ପାଇଖାନା ଦୁର୍ନୀତି ଲୋକଲୋଚନକୁ ଆସିବା ପରେ ପ୍ରଶାସନ କି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।